25-30 ହଜାର ଭୋଟ୍ରେ ଜିତିବ, ଆମେ 30 ହଜାର ପାଖାପାଖି ଭୋଟ୍ରେ ଜିତିବୁ। 30 ହଜାର ଆକଳନ ଭୋଟରଙ୍କ ପାଖକୁ ଆମେ ଯାଉଛୁ, ସାଧାରଣ ଲୋକଙ୍କ ପାଇଁ ନବୀନ ବାବୁ ଯେଉଁ କାମ କରିଛନ୍ତି, ବିଜୁ ଜନତା ଦଳ ସରକାର ଯେଉଁ କାମ କରିଛନ୍ତି, ଲୋକମାନେ ତାକୁ ଗ୍ରହଣ କରୁଛନ୍ତି। ଲୋକମାନେ ସ୍ୱାଧୀନ ପ୍ରାର୍ଥୀକୁ ଭୋଟ୍ ଦେବେନି, ଯାହା ଦେବେ ଆମର ବିଜୁ ଜନତା ଦଳକୁ ଅଧିକ ପରିମାଣରେ ଭୋଟ୍ ଦେବେ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ 30 ହଜାର ତାଙ୍କ ଟଙ୍କା ଆଗକୁ ନେବେ ନ ନେବେ ସେ କଥା ତ ସାଧାରଣ ଲୋକ ଚିନ୍ତା କରିବେ, କିନ୍ତୁ ସାଧାରଣ ଲୋକଙ୍କର ହାବଭାବ ଆମେ ଯାହା ଦେଖୁଛୁ, ସାଧାରଣ ଲୋକଙ୍କ ପାଖକୁ ଯାଉଛୁ, ସାଧାରଣ ଲୋକଙ୍କର ମତାମତ ଯେଉଁମାନେ ବିଜୁ ଜନତା ଦଳର କର୍ମୀମାନେ ଯାଉଛନ୍ତି ସେମାନେ ମଧ୍ୟ ବୁଝିକି ଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଜନହିତକର କାମ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱାଧୀନ ଦଳ ବିଜୁ ଜନତା ଦଳ, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଆମର କାଇଁ ଭୋଟ୍ ମାଇନସ୍ କରେ, ଆମ ଭୋଟ୍ କିଛି ମାଇନସ୍ କରିବେନି, ସେ ଅନ୍ୟମାନଙ୍କ ଭୋଟ୍ ମାଇନସ୍ କରିବେ, ଆମର ବିଜୁ ଜନତା ଦଳର ଭୋଟ୍ କିଛି ମାଇନସ୍ ହେବ ନାହିଁ। ସ୍ୱାଧୀନ ପ୍ରାର୍ଥୀ ବିଭିନ୍ନ ନିର୍ବାଚନରେ ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତି, ସ୍ୱାଧୀନ ପ୍ରାର୍ଥୀ ହେବା କଥା କ'ଣ ନୂଆ କଥା? ଯେଉଁମାନେ ସ୍ୱାଧୀନରେ ଯେଉଁମାନେ ସ୍ୱାଧୀନରେ ଠିଆ ହୁଅନ୍ତି ସେ କେଉଁଠି ଗୋଟେ ଦଳରେ ଥାଆନ୍ତି, ସେ ଦଳରୁ ଟିକେଟ୍ ନ ପାଇଲେ ସ୍ୱାଧୀନ ନେଉନ୍ତି, ବିଜେପି ହଉ କଂଗ୍ରେସ ହଉ ବିଜେଡ଼ି ହଉ ଯେକୌଣସି ଗୋଟେ ଦଳରେ ଥାଆନ୍ତି, ଯେ ଦଳ ଟିକେଟ୍ ନଦେବ ସେ ସ୍ୱାଧୀନ ହୁଅନ୍ତି। ଆପଣମାନେ ଜାଣିଛନ୍ତି ଯେତେବେଳେ ବାଇ ଇଲେକ୍ସନ୍ ହେଇଛି ବିଜୁ ଜନତା ଦଳ ହିଁ ଜିତିଛି, ଏଥର ମଧ୍ୟ ବିଜୁ ଜନତା ଦଳ ଜିତିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସାଧାରଣ ଲୋକ ଭରସା କରିଛନ୍ତି। ମହିଳା, ଛାତ୍ର, ଯୁବକ, ଶ୍ରମିକ, କୃଷକ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭରସା କରି ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଭୋଟ୍ ଦେବେ, ଏ କଥା ସେମାନେ ମନସ୍ଥ କରିଛନ୍ତି। 25-30 ହଜାର ଭୋଟ୍ରେ ଜିତିବ, ଆମେ 30 ହଜାର ପାଖାପାଖି ଭୋଟ୍ରେ ଜିତିବୁ। 30 ହଜାର ଆକଳନ ଭୋଟରଙ୍କ ପାଖକୁ ଆମେ ଯାଉଛୁ, ସାଧାରଣ ଲୋକଙ୍କ ପାଇଁ ନବୀନ ବାବୁ ଯେଉଁ କାମ କରିଛନ୍ତି, ବିଜୁ ଜନତା ଦଳ ସରକାର ଯେଉଁ କାମ କରିଛନ୍ତି, ଲୋକମାନେ ତାକୁ ଗ୍ରହଣ କରୁଛନ୍ତି। ଲୋକମାନେ ସ୍ୱାଧୀନ ପ୍ରାର୍ଥୀକୁ ଭୋଟ୍ ଦେବେନି, ଯାହା ଦେବେ ଆମର ବିଜୁ ଜନତା ଦଳକୁ ଅଧିକ ପରିମାଣରେ ଭୋଟ୍ ଦେବେ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ 30 ହଜାର ତାଙ୍କ ଟଙ୍କା ଆଗକୁ ନେବେ ନ ନେବେ ସେ କଥା ତ ସାଧାରଣ ଲୋକ ଚିନ୍ତା କରିବେ, କିନ୍ତୁ ସାଧାରଣ ଲୋକଙ୍କର ହାବଭାବ ଆମେ ଯାହା ଦେଖୁଛୁ, ସାଧାରଣ ଲୋକଙ୍କ ପାଖକୁ ଯାଉଛୁ, ସାଧାରଣ ଲୋକଙ୍କର ମତାମତ ଯେଉଁମାନେ ବିଜୁ ଜନତା ଦଳର କର୍ମୀମାନେ ଯାଉଛନ୍ତି ସେମାନେ ମଧ୍ୟ ବୁଝିକି ଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଜନହିତକର କାମ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱାଧୀନ ଦଳ ବିଜୁ ଜନତା ଦଳ, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଜିତିବ। ଆମର କାଇଁ ଭୋଟ୍ ମାଇନସ୍ କରେ, ଆମ ଭୋଟ୍ କିଛି ମାଇନସ୍ କରିବେନି, ସେ ଅନ୍ୟମାନଙ୍କ ଭୋଟ୍ ମାଇନସ୍ କରିବେ, ଆମର ବିଜୁ ଜନତା ଦଳର ଭୋଟ୍ କିଛି ମାଇନସ୍ ହେବ ନାହିଁ। ସ୍ୱାଧୀନ ପ୍ରାର୍ଥୀ ବିଭିନ୍ନ ନିର୍ବାଚନରେ ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତି, ସ୍ୱାଧୀନ ପ୍ରାର୍ଥୀ ହେବା କଥା କ'ଣ ନୂଆ କଥା? ଯେଉଁମାନେ ସ୍ୱାଧୀନରେ ଠିଆ ହୁଅନ୍ତି ସେ କେଉଁଠି ଗୋଟେ ଦଳରେ ଥାଆନ୍ତି, ସେ ଦଳରୁ ଟିକେଟ୍ ନ ପାଇଲେ ସ୍ୱାଧୀନ ନେଉନ୍ତି, ବିଜେପି ହଉ କଂଗ୍ରେସ ହଉ ବିଜେଡ଼ି ହଉ ଯେକୌଣସି ଗୋଟେ ଦଳରେ ଥାଆନ୍ତି, ଯେ ଦଳ ଟିକେଟ୍ ନଦେବ ସେ ସ୍ୱାଧୀନ ହୁଅନ୍ତି। ଆପଣମାନେ ଜାଣିଛନ୍ତି ଯେତେବେଳେ ବାଇ ଇଲେକ୍ସନ୍ ହେଇଛି ବିଜୁ ଜନତା ଦଳ ହିଁ ଜିତିଛି, ଏଥର ମଧ୍ୟ ବିଜୁ ଜନତା ଦଳ ଜିତିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସାଧାରଣ ଲୋକ ଭରସା କରିଛନ୍ତି। ମହିଳା, ଛାତ୍ର, ଯୁବକ, ଶ୍ରମିକ, କୃଷକ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭରସା କରି ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଭୋଟ୍ ଦେବେ, ଏ କଥା ସେମାନେ ମନସ୍ଥ କରିଛନ୍ତି।